ଚାଲନ୍ତୁ ଦେଖିବା ଆମ ଏଇ ବଗିଚାରେ କେଉଁ କେଉଁ ଗଛ ଲଗା ହୋଇଛି। ଏହା ହେଉଛି ତୁଳସୀ ଗଛ, ଏହା ହେଉଛି ଧଳା ତୁଳସୀ, ଏହା ହେଉଛି କଳା ତୁଳସୀ, ଏହା ହେଉଛି କଳା ଏବଂ ଏହା ହେଉଛି ଧଳା ଏବଂ ଏହା ହେଉଛି କଳା। ଏହା ହେଉଛି ଗେଣ୍ଡୁ ଫୁଲ, ହେଉଛି କୃଷ୍ଣ ଗେଣ୍ଡୁ ଫୁଲ ଗଛ। ଏହା ବି ହେଉଛି ଗେଣ୍ଡୁ ଫୁଲ ଗଛ, ଏଠାରେ ଫୁଲ ମଧ୍ୟ ଫୁଟିଛି। ଏହା ସବୁ ହେଉଛି ଗେଣ୍ଡୁ ଫୁଲ ଗଛ, ଏଠାରେ କଢ଼ ଏବଂ ଫୁଲ ମଧ୍ୟ ଫୁଟିଛି। ଏହା ହେଉଛି କଳା ତୁଳସୀ ଏବଂ ଏହା ହେଉଛି ଅପରାଜିତା ଗଛ, ଏଠାରେ କଢ଼ ମଧ୍ୟ ଫୁଟିଛି। ଏହା ହେଉଛି ସେବତୀ ଗଛ, ଏହା ହେଉଛି ଅପରାଜିତା ଗଛ, ଏହା ହେଉଛି ସେବତୀ, ଏହା ବି ହେଉଛି ସେବତୀ, କଢ଼ ମଧ୍ୟ ହେଇଛି ଏବଂ ଏହା ହେଉଛି ଅପରାଜିତା ଗଛ, ଏଠାରେ ଫୁଲ ମଧ୍ୟ ଫୁଟିଛି। ଏହା ହେଉଛି ଅପରାଜିତା ଏବଂ ଏହା ହେଉଛି ମଧ୍ୟ ଅପରାଜିତା ଗଛ। ଏହା ହେଉଛି ଗେଣ୍ଡୁ ଫୁଲ ଗଛ, ଏଠାରେ ବହୁତ ଫୁଲ ମଧ୍ୟ ଫୁଟିଛି। ଏହା ହେଉଛି ଅପରାଜିତା, ସବୁ ଗୋଲାପ ଗଛ, ଏହା ହେଉଛି ଧଳା ଗୋଲାପ, ଏହା ହେଉଛି କାଗଜ ଫୁଲ ଗଛ, ଏହା ହେଉଛି ମନି ପ୍ଲାଣ୍ଟ ଗଛ, ଏହା ହେଉଛି ସମ୍ପୁରୀ ଗଛ, ଏହା ହେଉଛି ମଲ୍ଲି ଗଛ, ଏହା ସବୁ ହେଉଛି ସେବତୀ ଫୁଲ ଗଛ, ଏହା ହେଉଛି କାଗିଜି ଲେମ୍ବୁ ଗଛ, ଏହା ହେଉଛି ମନ୍ଦାର ଗଛ, ଏଥିରେ କେତେକ କଢ଼ା ମଧ୍ୟ ଫୁଟିଛି। ଏହା ହେଉଛି ସୁଗନ୍ଧରାଜ ଫୁଲ ଗଛ, ଏଠାରେ କଢ଼ ମଧ୍ୟ ଫୁଟିଛି, ଏଥିରେ କଢ଼ ମଧ୍ୟ ହୋଇଛି। ଏହା ହେଉଛି ଭୃଷଙ୍ଗ ପତ୍ର ଗଛ, ଏହା ହେଉଛି ଲଙ୍କା ଗଛ, ଏହା ହେଉଛି ଅମୃତଭଣ୍ଡା ଗଛ, ଏହା ହେଉଛି ଟଗର ଫୁଲ ଗଛ, ଏଠାରେ ଟଗର ଫୁଲ ମଧ୍ୟ ଫୁଟିଛି ଓ ବହୁତ କଢ଼ ମଧ୍ୟ ହୋଇଛି, ଏଠାରେ କଢ଼ ମଧ୍ୟ ହୋଇଛି। ଏହା ହେଉଛି ପୋଇ ଗଛ, ଏହା ହେଉଛି ପୋସ୍ତ ଗଛ ଏବଂ ଏହା ହେଉଛି ବର ଗଛ। ଧନ୍ୟବାଦ।